ହଁ, ସମସ୍ତେ ଅନଲାଇନ୍ ମାଧ୍ୟମରେ ଏଇଟା ସବୁ ଅର୍ଗାନାଇଜିଂ କରାହେଇଛି। ଯେହେତୁ ଆଗାମୀ ଯୁବପିଢ଼ି 18 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଟିକାକରଣ ନେବେ, ଆଗାମୀ ଦିନରେ ରକ୍ତର ବହୁତ ଅଭାବ ଦେଖାଯିବ। ସେଇଥିପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ବିଶ୍ୱର ସର୍ବବୃହତ୍ତମ ସାମାଜିକ ଛାତ୍ର ସଂଗଠନ, ସେଇ ରକ୍ତ ଅଭାବର ଅଭାବକୁ ଆଖିଲୋଚନରେ ରଖି ଏଇ ରକ୍ତଦାନ ଶିବିରଟା ଆୟୋଜନ କରାଯାଇଛି। ଆଜ୍ଞା, ନିଶ୍ଚିନ୍ତ ସମସ୍ତଙ୍କର ୱେଟ 50ରୁ ଉର୍ଦ୍ଧ ଥିଲେ ହିଁ ଜଣେ ଦେଇପାରିବ। ଆଉ ସମସ୍ତଙ୍କୁ ଡକ୍ଟର ଚେକଅପ୍ କରି ହିଁ ବ୍ଲଡ୍ ଡୋନେସନ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଆଉ ସମସ୍ତେ ମାସ୍କ, ସାନିଟାଇଜର, ସମସ୍ତେ ମାନେ ସଚେତନରେ ରହି ସଚେତନ ସମସ୍ତେ ଏଇଟା ଆୟୋଜନ କରିବେ ସମସ୍ତଙ୍କୁ। ଦେଖନ୍ତୁ, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁ ଟିକାକରଣର ମହାଅଭିଯାନ ଆରମ୍ଭ ହୋଇଛି, ତ ଆସନ୍ତା କିଛି ଦିନ ଭିତରେ ଯୁବପିଢ଼ି ଯେଉଁମାନେ କି 18 ବର୍ଷରୁ ଉର୍ଦ୍ଧ ଏମାନେ ଟିକା ନେବାକୁ ଯାଉଛନ୍ତି, ତ ଏହି ସମୟରେ ଟିକା ନେଇ ସାରିଲା ପରେ ଜଣେ ବ୍ୟକ୍ତି 3 ମାସ ପର୍ଯ୍ୟନ୍ତ ଯେହେତୁ ଆଉ ବ୍ଲଡ଼୍ ଦେଇପାରିବନି, ତ ଏହାପରେ ଯେଉଁ ରକ୍ତର ଯେଉଁ ବିରାଟ ଅଭାବ ସୃଷ୍ଟି ହେବ ସାରା ରାଜ୍ୟରେ, ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ଗୋଟେ ସାମାଜିକ ସଂଗଠନ ହିସାବରେ ସମାଜ ପ୍ରତି ନିଜର କର୍ତ୍ତବ୍ୟକୁ ଅନୁଭବ କରି ଆଜିଠାରୁ ରକ୍ତଦାନର ମହାଅଭିଯାନ ଆରମ୍ଭ କରିଛି। ଆଉ ଆଜିଠାରୁ ଏଇଟା ଭୁବନେଶ୍ୱର ମହାନଗର ତରଫରୁ ଆୟୋଜିତ ହେଉଥିବା ବେଳେ ରାଜ୍ୟର କୋଣ ଅନୁକୋଣ ବିଭିନ୍ନ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେବ। ମୋତେ ଅତ୍ୟନ୍ତ ଖୁସି ଲାଗୁଛି, ଯେହେତୁ ଏଇ ଦରକାର ଏଇ ଟାଇମ୍ଟା ଆମକୁ ଏଇ ଟାଇମ୍ରେ ମୋତେ ରକ୍ତ ଦେବାକୁ ବହୁତ ଗର୍ବିତ ଲାଗୁଛି। ଯେଉଁ ଟାଇମ୍ରେ ଆମକୁ ଭବିଷ୍ୟତରେ ଯେଉଁ ଟାଇମ୍ରେ କ୍ରାଇସିସ୍ ଦେଖିବାକୁ ମିଳିବ, ମାନେ ମୋ ରକ୍ତଟା ଏଇ ଟାଇମ୍ରେ ଦେଲି, 8ରୁ କେବେ ଦେଇନଥିଲି, ଏଇ ଟାଇମ୍ରେ ଦେଲି ଲୋକମାନଙ୍କୁ ସାହାଯ୍ୟ ମିଳିବ, ଆଉ ଭବିଷ୍ୟତରେ ଆଉ କ୍ରାଇସିସ୍ ଦେଖାଯିବନି, କାହିଁକି ମୋ ରକ୍ତଟା ଭଲ ଜାଗାରେ ଯିବ। ଦେଖନ୍ତୁ, ଆପଣଙ୍କର ଏବେ କରୋନା ପାଇଁ ନୁହଁ, ଯେତେବେଳେ ବି କ୍ୟାମ୍ପ ହେଉଛି, କ୍ୟାମ୍ପରେ ଆମେ ନିଶ୍ଚିତ ଭାବରେ ପିଲାର BP, ପିଲାର ପଲ୍ସ ଏବଂ ପିଲାର ହିମୋଗ୍ଲୋବିନ୍ ପରସେଣ୍ଟେଜ୍, ପିଲାର ଯଦି କିଛି ଅଛି ପାଷ୍ଟ ହିଷ୍ଟ୍ରି, ତାକୁ ଜ୍ୱର ଅଛି କି ବର୍ତ୍ତମାନ କୋଭିଡ଼ ସମୟରେ ଯଦି ଜ୍ୱର ବି ଅଛି କି ଟେମ୍ପରେଚର୍ ଅଛି, ଆମେ ସେଇଟା ତାକୁ ପଚାରୁଛୁ, କାଉନ୍ସିଲିଂ କରୁଛୁ, ଯଦି ସେଇଟା ରହୁଛି ଆମେ ତାକୁ ଆଲାଉ କରୁନୁ। ଆଉ ଯଦି ସେମାନେ ବାହାରୁ କେଉଁଠୁ ଆସିଛନ୍ତି, ସେଥିପାଇଁ ଗୋଟେ ସ୍ପେଶାଲ କୋଭିଡ଼ ଫର୍ମାଟ୍ ଅଛି, ସେଇଟା ଫିଲ୍ଅପ୍ କରୁଛୁ, ତାକୁ ଦେଖୁଛୁ, ବିଟ୍ ବାଇ ବିଟ୍ ଫର୍ମାଟକୁ ଆମେ ଚେକଅପ୍ କରୁଛୁ। ଆଉ ଯେଉଁମାନଙ୍କର BP ଅଛି ସେମାନଙ୍କ ସହିତ କାଉନ୍ସିଲିଂ କରୁଛୁ, ମେଡ଼ିସିନ୍ ଚାଲିଛି ନା ନାହିଁ, BP କେତେ ରହୁଛି, ଯଦି ଦରକାର ପଡ଼ୁଛି ଚେକ୍ କରୁଛୁ। ତେଣୁ ଇଏ ସବୁଗୁଡ଼ା ପାରାମିଟର୍ସ ଯାହା ଅଛି ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ଆଧାରରେ ଆମେ କରୁଛୁ, ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ସେମାନେ ମାସ୍କ ସହିତ ଆସନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଏବଂ ଇଏ ଗୋଟେ ନେକ୍ କାମରେ ନିଶ୍ଚିତ ଭାବରେ ନିଜକୁ ସାମିଲ କରନ୍ତୁ। ଏବଂ ବ୍ଲଡ଼୍ର ଯେଉଁ ସ୍କାର୍ସିଟି ବର୍ତ୍ତମାନ ରହୁଛି କୋଭିଡ଼ ସମୟରେ ଏବଂ ସମରରେ ବି, ସେଇଟାକୁ ଏମାନେ ଯାହା ହଉ ଆଜିର କ୍ୟାମ୍ପରେ ମୁଁ ବହୁତ ସାଟିସ୍ଫାଏ, ପିଲାମାନେ ଆସୁଛନ୍ତି, ଏତେ ଗହଳି ଚହଳି ନାହିଁ, ଆମେ ସେଇଟାକୁ ବି ଦେଖୁଛୁ। ତେଣୁ ସରକାରଙ୍କର ଯାହା ନିୟମ ଅଛି ସେ ନିୟମ ଆଧାରରେ ଆମେ କଣ୍ଟିନ୍ୟୁ କରୁଛୁ।